ନେତାମାନେ ଆମେ ଆସିଛୁ ଗୋଟେ ନ୍ୟୁଜ୍ କଭରେଜ୍ କରିବା ପାଇଁ। ଦେଖନ୍ତୁ ଏଠି ରାସ୍ତାର ସମସ୍ୟା କେଉଁ ଭଳିଆ, ଏଇ ଦଳ ଭିତରେ ଆମେ ଯାଉଛୁ, ଏଇଟା ହିଁ ରାସ୍ତା। ଏତେ ଜୋରରେ ବନ୍ୟା ଆସିଥିଲା ଯେ ଦେଖନ୍ତୁ ପାଣି ସେପଟେ ଅଛି ଆଉ ଏପଟେ ଅଛି, ଦେଖିପାରୁଥିଲେ। ତ ଆମେ ଦୁଇ ଜଣ ସାମ୍ବାଦିକ ଭାଇ ଆସିଛୁ ଏଠିକି ନ୍ୟୁଜ୍ କରିବା ପାଇଁ। ତ ଆଜିରେ ବି ଲୋକେ ଏଠି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଇଏ ହେଉଛି ଆମ କେନ୍ଦୁଝର ଜିଲ୍ଲାର ଘଟଣା, କେନ୍ଦୁଝର ହାଟଡ଼ି ବ୍ଲକର ଏଇଟା କି ପଞ୍ଚାୟତ ଭାଇ, ଭାବଳେଶ୍ୱର ପଞ୍ଚାୟତ, ଭାବଳେଶ୍ୱର ପଞ୍ଚାୟତ। ଏଇଟା ଡିମିରିଆରୁ ଆମର ଯେଉଁ ଅଛି ଡିମିରିଆରୁ ଏଇଟା ଆମର ଶାଳବଣୀ, ଡିମିରିଆରୁ ଶାଳବଣୀ ସଂଯୋଗ କରୁଥିବା ରାସ୍ତା, ଏଇ ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାର ଦେଖନ୍ତୁ ଚିତ୍ର କେଉଁ ଭଳିଆ, ଆଜିରେ ବି ଏ ଏରିଆ ଏଇଭଳି ଅବହେଳିତ ହୋଇ ପଡ଼ି ରହିଛି। ନା ଏଠି କାହାର ନଜର ଅଛି, ନା ସ୍ଥାନୀୟ ବୁଦ୍ଧିଜୀବୀଙ୍କର ନଜର ଅଛି, ନା ଆମର ଲୋକପ୍ରତିନିଧିଙ୍କର ନଜର ଅଛି, କାହାର ନଜର ନାହିଁ। ଏଇଭଳି ପରିସ୍ଥିତିରେ ଲୋକ ଯାହାସ କରିଛନ୍ତି। ଆଜି ମଧ୍ୟ ଛୁଆଙ୍କର ଏକ୍ଜାମ୍ ଥିଲା, ତ ଏକ୍ଜାମ୍ରେ ମଧ୍ୟ ପିଲା ଏଇ ପାଣି ଭିତରେ ପଶିକି ଆଣ୍ଠୁଏ ଜଙ୍ଘେ ପାଣିରେ ପଶିକି ତାକୁ ଯାଇଥିଲେ ଏକ୍ଜାମ୍ ଦେବା ପାଇଁ। ଆମେ ଖବର ଶୁଣି ଆମେ ମଧ୍ୟ ଆସିଥିଲୁ, ଆଉ ଜଣେ ସମାଜସେବୀ ଭଉଣୀ ମଧ୍ୟ ଆସିଥିଲେ, ସିଏ ହେଉଛନ୍ତି ଝାନ୍ସି ରାଣୀ ଦାସ, ଯିଏ ଆନନ୍ଦପୁର ପାଇଁ ସବୁବେଳେ କାମ କରି ଆସୁଛନ୍ତି, ଭଲ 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 କାମ। ଆଉ ଏଠି ଦେଖୁଥିବେ କେଉଁ ଭଳିଆ ଦଳ ଅଛି, ଦେଖୁଛନ୍ତି ଗୋଡ଼ ଗଳି ଯାଉଛି। ଭାଇ ଆମର ଅଛନ୍ତି ପଛରେ, ଭାଇଙ୍କୁ ଟିକେ ପଚାରିବା, ଭାଇ କ'ଣ କହିବେ? କହିବା ତ ଅନେକ ଅଛି, କାରଣ ସମସ୍ୟା ହେଉଛି ଏ ଖାଲି ମାନେ ଆମ ଅଞ୍ଚଳ ଯେମିତି ଜଣାପଡ଼ୁଛି ଯେ କଳାହାଣ୍ଡି କନ୍ଧମାଳ ଜିଲ୍ଲାର ଦୃଶ୍ୟ, କିନ୍ତୁ ଏ ହେଉଛି ବାସ୍ତବରେ କେଉଁଝର ଜିଲ୍ଲା, ଯେ ଖଣି ବହୁଳ ଅଞ୍ଚଳ, ଯେମିତି ଫଣ୍ଡ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ କାହା ସ୍ୱାର୍ଥରେ ଲାଗୁଛି, ରାଜ୍ୟ ସରକାର ଜବାବ ଦେବେ, କିନ୍ତୁ ରାଜ୍ୟ ସରକାର ଲୋକ ଜାଣନ୍ତୁ, ଏ ରାସ୍ତାର ସମସ୍ୟା ଦେଖନ୍ତୁ, ସ୍ଥାନୀୟ ଲୋକ ମଧ୍ୟ କିଭଳି ସମସ୍ୟା ଭୋଗୁଛନ୍ତି ତା ମଧ୍ୟ ଦେଖନ୍ତୁ। ସ୍ଥାନୀୟ ଜନପ୍ରତିନିଧିମାନେ ତାଙ୍କର ଦୃଷ୍ଟି ଆକର୍ଷଣ ପଡ଼ୁନାହିଁ, ଦୃଷ୍ଟି ଆଢ଼ୁଆଳରେ ଅଛି। ଏ ରାସ୍ତା ଲୋକଙ୍କ ଘରେ ବୁଝୁଛନ୍ତି, ଦୀର୍ଘ 20 ବର୍ଷ ହେଲା ଏଇଭଳି ଅବହେଳିତ ଭାବରେ ଅଛି, ସ୍କୁଲକୁ ଛୁଆମାନେ ଯାଇପାରୁନାହାନ୍ତି। ଆମ ସାମ୍ବାଦିକତା କର୍ତ୍ତବ୍ୟ ଦେଖେଇ ଆଜି ସାମ୍ବାଦିକ ଦିବସରେ ଆମେ ମଧ୍ୟ ଆସିଛୁ ଖବର ପରିବେଷଣ କରିବା ପାଇଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ, ଯାହା କହିଲେ ବହୁତ ପରଫେକ୍ଟ କଥା କହିଲେ। ତ ନିଶ୍ଚିନ୍ତ ଭାବେ କେନ୍ଦୁଝରରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, ଆଉ DMO ଫଣ୍ଡ ବହୁତ ପ୍ରକାରର ଯୋଜନାରେ ଆସୁଛି, କିନ୍ତୁ ଏଠି ସବୁ ଚଳୁ ହେଇଯାଉଛି। ଆପଣ ତ ନିଶ୍ଚିନ୍ତ ଦେଖୁଥିଲେ ରାସ୍ତାର ସମସ୍ୟା କେମିତି, ନଦୀ ଅଛି, ନଦୀରୁ ରାଜସ୍ୱ କୋଟି କୋଟି ଟଙ୍କା ଯାଉଛି, କୋଟିରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି। ପାଖରେ ନଦୀ ଅଛି, ସେ ନଦୀ ନାଁ ହେଉଛି ବୈତରଣୀ ନଦୀ, ଏଠି ରାଜସ୍ୱ ଯାଉଥିଲେ ମଧ୍ୟ ଏ ପାଖିଆ ଅଞ୍ଚଳ ଯେଉଁ ଅଛି, ରାଜସ୍ୱ ଯାଉଥିଲେ ମଧ୍ୟ ପାଖିଆ ଅଞ୍ଚଳକୁ ଅଣଦେଖା କରାଯାଉଛି। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ପର୍ଯ୍ୟନ୍ତ ଆପଣ ଗୋଟିଏ ଗୋଟିଏ ସେୟାର କରୁଥିବେ। ଧନ୍ୟବାଦ।